ସରକାରଙ୍କୁ ଚରମ ଚେତାବନୀ। ଦୀର୍ଘ ବର୍ଷ ଧରି ଦାବି ପୂରଣ ନହେବାରୁ ଶେଷରେ ଭୋଟ ବର୍ଜନ ଚେତାବନୀ ଶୁଣାଇଛନ୍ତି ମହାଙ୍ଗା ବ୍ଲକ ଗୋତରା ପଞ୍ଚାୟତବାସୀ। ପ୍ରହରାଜପୁର ଦଳିତ ସାହିର 40ରୁ ଉର୍ଦ୍ଧ ପରିବାର ବସବାସ କରୁଥିଲେ ବି ସାହିକୁ ରାସ୍ତା ନାହିଁ। ବର୍ଷା ଦିନରେ ଲୋକେ ନାହିଁ ନଥିବା ସମସ୍ୟା ସାମ୍ନା କରୁଥିବା ବେଳେ ବର୍ଷର ସବୁ ସମୟରେ ରାସ୍ତା ପାଇଁ ସମସ୍ୟାରେ ପଡ଼ିଥାନ୍ତି ସ୍ଥାନୀୟ ଲୋକେ। ଏନେଇ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧିମାନଙ୍କ ନିକଟରେ ଦାବି କରିବା ପରେ ବି କେହି କର୍ଣ୍ଣପାତ କରିନଥିବା ଲୋକେ ଅଭିଯୋଗ କରିଛନ୍ତି। ପ୍ରତିବାଦରେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଶୁଣାଇଛନ୍ତି ଲୋକେ। ଦୀର୍ଘ 25 ବର୍ଷ ହେଲା ଭୋଟ ଦେଖିଆଛୁ, ଦେଖା କିଛି ମାନେ ସରକାର କିଛି ସୁବିଧା ନାହିଁ, କିନ୍ତୁ ବିଭିନ୍ନ ପ୍ରକାର ଯୋଜନା ବାହାରିଛି, କିନ୍ତୁ ସେଠି ଦେଖା କୁଜି ନେତାମାନେ ସେମାନେ କ'ଣ ମାଲାମାଲ ହେଉଛନ୍ତି, ବିଲ୍ କରି ଖାଉଛନ୍ତି, କିନ୍ତୁ ଦେଖା କାମ ହେଇପାରୁ ନାହିଁ। ଗାଁ ଲୋକ ସବୁ ସମସ୍ତେ ନିଶ୍ଚିତ ଭୋଟ ଦେବେନି, ଭୋଟ ଟୋଟାଲି ଦେବୁନି ଯେପର୍ଯ୍ୟନ୍ତ ମାନେ ଆମର ମାନେ ଇଏ ପୂରଣ ନ ହେଇଛି, ଆମର ଦାବି ନ ପୂରଣ ହେଇଛି, ସେପର୍ଯ୍ୟନ୍ତ କାହାକୁ ଆମେ ଭୋଟ ଦେବୁ। ବହୁତ ଅସୁବିଧା ହେଉଛୁ, ଆଣ୍ଠିଏ ବର୍ଷା ଦିନ ହେଲେ ଅଣ୍ଟାଏ ପାଣି, ଆଉ ଆପଣ ଦେଖନ୍ତୁ କି ଅସୁବିଧା ମାନେ ବର୍ଷା ଦିନରେ ଅନୁଭବ କରନ୍ତୁ ଆମେ କେତେ ଅବସ୍ଥା ହେଉଥିବୁ, ଆଉ ସେଥିପାଇଁ ଗୋଟେ ନିଷ୍ପତ୍ତି ନେଇଛୁ ସମସ୍ତେ, ଯଦି ରାସ୍ତା ନ ତିଆରି କରନ୍ତି ସରକାର ଆମେ ଭୋଟ ଦେବୁନୁ। ଆଉ ପିଲା ଯାଉଥିବେ ସ୍କୁଲକୁ, ବାଟରେ ପଡ଼ିଯିବେ ଓଦା ହେଇକିରି, ପୁଣି ତାକୁ ଆମେ ସଫାସଫି କରିକି ଏମିତି ବହୁତ, ତଥାପି ସ୍କୁଲକୁ ବି ପିଲା ଯାଇପାରୁନାହାନ୍ତି। ସେପଟେ ନିଶ୍ଚିତ କୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ହେଉଥିବା ଆଜାଦ ବଜାରଠାରୁ ଡହରାମୂଳ ପର୍ଯ୍ୟନ୍ତ ରାସ୍ତା କାମରେ ବ୍ୟାପକ ଅନିୟମିତତା ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ରାସ୍ତା ନିର୍ମାଣ ପାଇଁ 1,30,00,000 ଟଙ୍କା ବ୍ୟୟବରାଦ ହୋଇଛି। ପ୍ରଥମ ପର୍ଯ୍ୟାୟରେ 1 କିଲୋମିଟର 400 ମିଟର କାମ ହେଉଥିବା ବେଳେ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଲୋକେ କହିଛନ୍ତି। ରାସ୍ତାର ଗାର୍ଡୱାଲ୍ କାମ ଚାଲିଥିବା ବେଳେ ପାଣି ଦିଆଯାଉନାହିଁ, ଏହାସହ ସିମେଣ୍ଟ ବାଲିର ଭାଗ ମାପରେ ତାଳମେଳ ରହୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। କାମଟା ଟୋଟାଲି ନିମ୍ନମାନର କାମ ହେଉଛି, ତିନିଦିଆ ଗୋଡ଼ିରେ କାମ କରୁଛନ୍ତି, ଯେଉଁ ସିମେଣ୍ଟରେ ଆପ୍ରୁଭାଲ୍ ନାହିଁ ସେଇ ସିମେଣ୍ଟରେ କାମ କରୁଛନ୍ତି। ତାଙ୍କର ୱାଇଟ ଆମେ କହିଲୁ କେତେ ଅଛି ନା 900 ଅଛି ତଳଟା, ସେ ମାପିଲେ 900 ହେଉନି 600 ହେଉଛି। ସ୍ଥାନୀୟ ଲୋକ ହିସାବରେ ଆମେ ଦାବି କରୁଛୁ କାମ ଯେମିତି ହେବ କଥା ସେମିତି କାମ, କାମଟା ଚେକିଂ କରାଯାଉ। ଯେଉଁ ୱାଲ୍ ହେଇଛି ସେ କହୁଛନ୍ତି ଯେ ଆଜାଦ ବଜାରରୁ କାମ ହେଇକି ଆସିଲା 5ଟା ବାଲିରେ 6ଟା ବାଲିରେ, ଏଠି ଆମେ କହିଲୁ କ'ଣ ହେଇଗଲା, ସେ ଆମେ କହୁଛନ୍ତି। ତେଣୁ କରି ଟୋଟାଲି କାମଟା ଭଲକି ଚେକ୍ କରାଯାଉ, ଯାଉ କାମ କରାଯାଉ। ଠିକାଦାର ମନମୁଖୀ କାମ କରୁଛି, କାମର ସ୍ଥାୟିତ୍ୱ ବୋଲି କିଛି ନାହିଁ, ମାଟି ମିଶା ମାନେ କ'ଣ କହିଲେ ପୁରା ଥାର୍ଡ଼ ଗ୍ରେଡ଼୍ର ମେଣ୍ଟାଲ ଥାର୍ଡ଼ ଗ୍ରେଡ଼୍ର ସିମେଣ୍ଟରେ କାମ କରିକି ପୁରା ମାନେ କ'ଣ ଲୁଟିବାର ପ୍ରୟାସ କରୁଛି ଏ ଠିକାଦାର। ଯାହା ସରକାରଙ୍କର କ'ଣ କହିଲେ ନିର୍ଦ୍ଦେଶାବଳୀ ଅଛି ସେହି ଅନୁସାରେ କାମ କରାଯାଉ, ଏବଂ କାମର ସ୍ଥାୟିତ୍ୱ ମାନେ କ'ଣ କହିଲେ ଭଲ ହେଲେ ଅଧିକା ଦିନ ଗଲେ ଗ୍ରାମର ଗ୍ରାମବାସୀମାନେ ଚିରପ୍ରକୃତ ହେବେ। କାମଟାକୁ ଦେଖୁଛୁ ଆକ୍ଚୁଆଲି ନିମ୍ନମାନର କାମ ଚାଲିଛି, ଦେଖିଲେ ଆମ କାମଟାକୁ ଟୋଟାଲି ଡରମ ଗ୍ରାମବାସୀ ସମସ୍ତଙ୍କ ସହମତରେ ପ୍ରାୟ ଦେଖୁଛ ଯେତିକି ଲୋକ ରୁଣ୍ଡ ହୋଇଛନ୍ତି ସମସ୍ତଙ୍କ ସହମତରେ କାମଟା ସ୍ଥଗିତ ରଖାଯାଇଛି। ସେ ଯେହେତୁ ଭଲ କାମ ହେଲା ପରେ ତାକୁ ଚାଲୁ କରାଯିବ। ରାଜ୍ୟରେ 24 ବର୍ଷ ସ୍ଥିର ସରକାର କେବଳ ମିଛ ପ୍ରଚାର କରି ଲୋକଙ୍କୁ ଭୁଆଁ ପୁଲାଉଥିବା ଅଭିଯୋଗ ସହ ଲୋକେ ଶୁଣାଇଛନ୍ତି ଭୋଟ ବର୍ଜନ ଚେତାବନୀ। ଲୋକଙ୍କ ଚରମ ବାଣୀ ପରେ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ ଅଞ୍ଚଳବାସୀଙ୍କ ନଜର ରହିଛି। ବାହାଙ୍ଗାରୁ ଅଶିଷ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।